ହଁ ହଁ ମା, ମୁଁ କାଲି ପଳେଇ ଆସିବି। ଭାଉଜ, ଶୁଣିଲ, ଆମ ଶାଶୁଘରୁ ଫୋନ୍ ପଳେଇ ଆସିଲାନି, ମୁଁ ଯାଉଛି କାଲି। କାଲିକି ପଳେଇବ? ହଉ ହଉ, ଚାଲ ଚାଲ, ଆଜି କଣ ମାର୍କେଟରୁ ଯାଇକି କିଣା କିଣି କରିକି ଆଣିବା ତମ ପାଇଁ। ତମେ ଶାଢୀ ଲୁଗା କଣ ନବ, ଚାଲ। ଆରେ ଭାଉଜ, ଥାଉ। ଏବେ ତ ଆସିଥିଲେ, ଏତେ ସବୁ ଜିନିଷ ନେଇକି ଯାଇଛି, ଏବେ ପୁଣି କଣ ପାଇଁ? ଏମିତିରେ ବି ତମ ପାଖେ ପଇସା ନାହିଁ, ଅଭାବ ଚାଲିଛି ଘରେ। ଥାଉ, ଆଉ ଥରେ ଆସିଲେ ମୁଁ ଭାର ନେଇକି ଯିବି। ସତରେ ମୋ ନଣନ୍ଦ କେତେ ଭଲ, ଲୋଭ ପରିକା ଜିନିଷ ତାଙ୍କ ପାଖରେ ନାହିଁ। ଏ ଭାଉଜ, କଣ ଭାବୁଛ ଯେ? କିଛି ନାହିଁ। ତମେ ଯଦି ଘରୁ କିଛି ନ ନବ ନା, ତାହେଲେ ମୋ ମନ କିଛି ଭଲ ଲାଗିବନି, ଜାଣିଛ ନା ଝିଅ? ଛାଡ, ଚାଲ, ମୋ ପାଖରେ କେତେଟା ଶାଢୀ ଅଛି, ତମେ ଯୋଉଟା ପସନ୍ଦ ଲାଗୁଛି ତମେ ସେଇଟା ଧରିକି ଯାଅ। ଆରେ ଭାଉଜ, ତମେ ସେ ସବୁ ପିନ୍ଧ, କିଛି ମତେ ଦେବା ଦରକାର ନାହିଁ। ତମେ ଡରୁଛ ନା ମୋ ଶାଶୁ କଣ ଗାଳି କରିବେ ବୋଲି? ତମେ ଚିନ୍ତା କରନି, ମୁଁ ଆମ ଘରେ ବୁଝେଇଦେବି। ଭାର ନ ନେଲେ କିଛି ଟେନସନ ନାହିଁ, ହେଲା? ଝିଅ ଝିଅ, ଏଇଟା ନେଲ। ତମେ ତ ପ୍ୟାକ୍ କରିଛ, ଏଇଟା ହେଲେ ପ୍ୟାକ୍ କରିଦିଅ। ଏଇଟା ପୁଣି କଣ? ଏଇଟା ଶାଢୀଟା ଝିଅ, ଏଇଟା ତମ ପାଇଁ ଶାଢୀଟା। ମୋ ଡ୍ରେସରେ ଥିଲା, ମୁଁ କାଢିଛି। ମୁଁ କିଣିନି ଜମା, ମଧ୍ୟ ପଇସା ଖର୍ଚ୍ଚ କରିନି, ହେଲା, ନିଅ। ଆରେ ବାପରେ, ମୁଁ ଜାଣିଛି ମୋ ଭାଉଜ ଏତେ ଭଲ, ମତେ କେବେ ଖାଲି ହାତ ମୋ ଶାଶୁଘରକୁ ପଠେଇବେନି। ନା ଝିଅ, ତମେ ଜାଣିନ, ବିବାହିତ ଝିଅ ଯେତେବେଳେ ବାପ ଘରକୁ ଆସେ, ଖାଲି ହାତରେ ଜମା ବି ଯିବାର ନାହିଁ ତା ଶାଶୁ ଘରକୁ। କଣ ନା କଣ ହେଲେ ନେଇକିରି ଗଲେ ଶାଶୁ ଘର ଲୋକ ଖୁସି, ଝିଅର ମନ ବି ଖୁସି ଆଉ ଆମ ମାନଙ୍କର ମନ ବି ଖୁସି। ମୁଁ ଠିକ କହିଲି ନା? ଠିକ କହିଲ। ସତରେ ମୋ ଭାଉଜ କେତେ ଭଲ। ମୋ ଭଳି ଭାଉଜ ସମସ୍ତଙ୍କୁ ମିଳିବା ଦରକାର।